ଟିକେ ଆଡ଼େଇ ଦିଅନ୍ତୁ ହାତଟା। ହଁ, ଥାଉ। ହଁ, ଠିକ ଅଛି। ନାମ କଣ? ମାନ୍ଦ ହେମ୍ର। ଆଚ୍ଛା, ଏଇ ଯୋଉ କାଲି ଆଜି ପେପର ବାହାରିଛି, ତୁମ ନାତିକୁ ତମେ ବିକି ଦେଇଛ 200 ଟଙ୍କାରେ, କଣ ବିକିଛ? କାହିଁକି ବିକିବି? ମୁଁ ଭିକ ମାଗିକି ମୁଁ ଚଳଉଛି। ଖରାରେ କେତେ ବୁଲିବ? ଖରାରେ ଛୁଆ ନେଇକି କେତେ ବୁଲିମି? ମୁଁ ପାଠ ପଢ଼ିତେ ମୁଁ ପଠେଇଛି ସେଠି। ଜଣଙ୍କ ହାତରେ ଦେଇ ଦେଇଥିଲେ? ହଁ, ଝରକା ହାତର ମୁଁ ଦେଇ ପଠେଇଛି। ଭିକ ଖରାରେ ଭିକ ମାଗିତେ ମୁଁ ବୁଲିବ କେତେ? ସେ ଛୁଆ ନୁକ। ତା ବାପା? ତାର ବାପା କେଆଡ଼େ ଫେରେଇଛି, ଆଉ ଗୋଟେ ମାଇକିଣା ପାଇକି ତା ସାଙ୍ଗେ ପଳେଇଛି। ହଁ, ପଳେଇଛି। ତାହେଲେ ସିଏ ଆମର ଦୁଇ ଜଣ କଥା ବୁଝୁନାହାନ୍ତି। ଆଚ୍ଛା, ତା ମା? ତାର ମା ମରିଯାଇଛି କରୋନାରେ। ଛୁଆ ନାତି ନାମ କଣ ଦେଇଛ? କରୋନା। ଯେହେତୁ କରୋନାରେ ମରିଥିଲା ବୋଲି କରୋନା ନାମ ଦେଇଛ? ହଁ। ଏ ଛୁଆକୁ ଯେ ବିକିଛ କୁହାହଉଛି 200 ଟଙ୍କାରେ, ଏଇଟା ମିଛ କଥା ତାହେଲେ? ଛି ଛି, କିଏ କହୁଛି? ମୋ ପାଖରେ ଆସୁନୁ, ସିଏ କିଏ କହୁଛି ବିକିଛି? ତ ଛୁଆକୁ ତୁମ ଖୁସିରେ ଦେଇଥିଲ ମଣିଷ ହବା ପାଇଁ? ହଁ, ପାଠ ପଢିବା। ପାଠ ପଢିବା ପାଇଁ? ହଁ। ଏଇ ଏବେ ଯୋଉ ଛୁଆକୁ ପାଇଲ, ପୁଲିସ ବାଲା ଘୁରେଇ ଆଣିଛନ୍ତି, ଯୋଉ ଦେଇଥିଲ ବାଲେଶ୍ୱର ଜିଲ୍ଲା ଖନ୍ତାପଡା ଲୋକକୁ। ପୁଲିସ ବାଲା ଘୁରେଇ ଆଣିଛନ୍ତି। ଏବେ ଆପଣ ତୁମକୁ ବି ନେଇ ରଖିବେ ବୃଦ୍ଧାଶ୍ରମରେ, ଛୁଆକୁ ବି ଗଭର୍ଣ୍ଣମେଣ୍ଟ ଏନେ ପାଠ ପଢେଇବ, କେତେ ଖୁସି? ଆଉ ତାହେଲେ ଗଭର୍ଣ୍ଣମେଣ୍ଟ ଏନେ ଛୁଆକୁ ପାଠ ପଢେଇବ ସେଇଠି? ହଁ, ସରକାର ଏନେ ପାଠ ପଢେଇବ। ସରକାର? ହଁ, ସରକାର ଛୁଆକୁ ପାଠ ପଢେଇବ, କେତେ ଖୁସି? ହଁ। ଛୁଆ ଏଇନା ପାଠ ପଢିବ, ଖୁସି? କେ ଜାଣ, ପଚାର ଛୁଆକୁ। ନା ନା, ତୁମେ ଖୁସି ତ? ସରକାର ଛୁଆକୁ ପାଠ ପଢେଇବ? ରହ, ସେଠି ମୋ ମନ ହଉନି। ସରକାର ପାଖରେ ପଠେଇତେ ମନ ହଉନି? ନା। ଆଉ ତୁମକୁ ବି ରଖିବ ସରକାର ବୃଦ୍ଧାଶ୍ରମରେ, ତୁମ ଖାଇବା ପିଇବା ଏଇଟା ଭିକ ମାଗିତେ ପଡିବନି। କେ ଯା ଦବ ନା ନାଇଁ? ଦବ, ଦବ, ଦବ। ବୃଦ୍ଧାଶ୍ରମ ପଠେଇନେ ତୁମେ ରହିବ ତ? ହଁ। ବୃଦ୍ଧାଶ୍ରମ ଯଦି ପଠାଏ, ଯଦି ଗଭର୍ଣ୍ଣମେଣ୍ଟ ପଠାଏ ରହିବ ତ? ସରକାର ଯଦି ପଠାଏ? ହଁ, ତାହେଲେ ରହିବା। ଛୁଆକୁ ଯଦି ସରକାର ପାଠ ପଢାଏ ଭଲ ହବ ତ? ହଁ ହଁ ହଁ, ସେଠି ଯିବା ତାହେଲେ। ଛୁଆକୁ ଯେ ପୁଲିସ ବାଲା ଘୁରେଇ ଆଣିଲେ, ନାତି ଏଇନା ତୁମ ପାଖରେ ପହଞ୍ଚିଛି, କେତେ ଖୁସି ଲାଗୁଛି? ଖୁସି ଲାଗୁଛି।